ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 28 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ସୃଷ୍ଟି ହେଲା ଲଘୁଚାପ, 30 ଯାଏ ପ୍ରବଳ ବର୍ଷା। ଗତ କିଛିଦିନ ହେବ ରାଜ୍ୟରେ ଲାଗି ରହିଛି ବର୍ଷା। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। କୋରାପୁଟ, ଦାରିଙ୍ଗବାଡ଼ି ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏ ପ୍ରବଳ ବର୍ଷା ଲାଗି ରହିବ। ତେବେ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେପରି କୋରାପୁଟ, ଗଞ୍ଜାମ, ନବରଙ୍ଗପୁର, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବନ୍ଦ ହୋଇଯିବ ମାଗଣା ଗହମ ଚାଉଳ, ଅଗଷ୍ଟ 31 ପୂର୍ବରୁ ସାରିଦିଅନ୍ତୁ ଏହି କାମ। ଭାରତରେ କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଉଛନ୍ତି। ତେବେ ପ୍ରତି ମାସର କୋଟା ସ୍ଥିର କରାଯାଇଛି ଯେ କେଉଁ ପରିବାରକୁ କେତେ ରାସନ ଦିଆଯିବ। ଏହା ପରିବାରରେ ଅନ୍ତର୍ଭୁକ୍ତ ଲୋକଙ୍କ ସଂଖ୍ୟା ଉପରେ ନିର୍ଭର କରେ। ତେବେ ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ ଇ-କେୱାଇସି କରିବା ଏବେ ଜରୁରୀ ହୋଇପଡ଼ିଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କ ଇ-କେୱାଇସି କରିବା ଜରୁରୀ। ଯଦି ଏହା କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ୍ ଶେଷ ତାରିଖ ସ୍ଥିର କରାଯାଇଥିବା ବେଳେ ଏହାକୁ ପରବର୍ତ୍ତୀ ସମୟରେ ଆଉ ବୃଦ୍ଧି କରାଯାଇ 31 ଅଗଷ୍ଟ କରାଯାଇଥିଲା। ତେବେ ଲୋକଙ୍କୁ ଇ-କେୱାଇସି ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ଇ-କେୱାଇସି କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ। ସରକାରଙ୍କ ସୂଚନା ଦେଇଥିଲେ ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ ପାଇଁ ଇ-କେୱାଇସି କରିବା ବାଧ୍ୟତାମୂଳକ। ଯଦି 3 ମାସର ନିର୍ଦ୍ଧାରିତ ସମୟ ମଧ୍ୟରେ ଇ-କେୱାଇସି କରାଯାଏ ନାହିଁ, ତେବେ ସମ୍ପୃକ୍ତ ୟୁନିଟ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ସେହିପରି ସମୟ ମଧ୍ୟରେ ଇ-କେୱାଇସି କରିଥିବା ହିତାଧିକାରୀମାନେ ପରବର୍ତ୍ତୀ ମାସରୁ ପୁନର୍ବାର ଖାଦ୍ୟ ଶସ୍ୟ ପାଇବାକୁ ଯୋଗ୍ୟ ହେବେ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ମିଳିଲା ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଟଙ୍କା। ନୂଆଖାଇ ପୂର୍ବରୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେଇଛନ୍ତି ସରକାର। ଉପକୃତ ହୋଇଛନ୍ତି 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ତେବେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯାଇଛି। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ତେବେ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ଗିରଫ ହେଲେ ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକ, ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ଗିରଫ ହୋଇଛନ୍ତି। ସରିତା ବାରିକଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଲାଞ୍ଚ ନେବା ପରେ ଭିଜିଲାନ୍ସ ଗିରଫ କରିଥିବା ଜଣାପଡ଼ିଛି। ରେଡ୍ ବେଳେ ଘରୁ 1,45,000 ଟଙ୍କା ମିଳିବା ସହିତ 60 ଲକ୍ଷର ଜମା, 222 ଗ୍ରାମର ସୁନା ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ସରିତା ବାରିକ। ଟିକସ ଛାଡ଼ ପାଇଁ ବେକେରୀ ସପ୍ ମାଲିକଙ୍କଠାରୁ ଲାଞ୍ଚ ନେଉଥିଲେ ସରିତା। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜଣେ ବେକେରୀ ମାଲିକଙ୍କ ଉପରେ ଲାଗିଥିବା ଜରିମାନା ରଫାଦଫା କରିବା ପାଇଁ ସରିତା ବାରିକ ଲାଞ୍ଚ ମାଗିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଶ୍ରୀମତୀ ବାରିକଙ୍କୁ ଧରିଥିଲା ଭିଜିଲାନ୍ସ। ଆଇପିଏଲରୁ ସନ୍ନ୍ୟାସ ନେଲେ ରବିଚନ୍ଦ୍ରନ ଅଶ୍ୱିନୀ, ନିଷ୍ପତ୍ତି ପଛରେ ରହିଛି କାରଣ। କ୍ରିକେଟ ଜଗତରୁ ଆସିଲା ପୁଣି ଏକ ଦୁଃଖଦ ଖବର। ଅନ୍ତର୍ଜାତୀୟ କ୍ରିକେଟ ପରେ ଏବେ ଆଇପିଏଲରୁ ଅବସର ନେଲେ ରବିଚନ୍ଦ୍ରନ ଅଶ୍ୱିନୀ। ସେ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ତାଙ୍କ ପୂର୍ବତନ ହ୍ୟାଣ୍ଡେଲରେ ଆଇପିଏଲରୁ ଅବସର ଘୋଷଣା କରି ଅଶ୍ୱିନୀ ତାଙ୍କର ବଡ଼ ନିଷ୍ପତ୍ତି ପଛର କାରଣ ମଧ୍ୟ କହିଛନ୍ତି। ତେବେ ଅଶ୍ୱିନୀ ତାଙ୍କ ପୂର୍ବତନ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଏହା ଜୀବନର ଏକ ବିଶେଷ ଦିନ। କୁହାଯାଏ ଯେ ସବୁକିଛିର ଅନ୍ତ ଏକ ନୂତନ ଆରମ୍ଭ ଆଣିଥାଏ ଏବଂ ମୋ କାହାଣୀରେ ମଧ୍ୟ ସମାନ କିଛି ଘଟିଛି। ଅବସର ନେବା ସମୟରେ ଅଶ୍ୱିନୀ ଆଇପିଏଲ, ବିସିସିଆଇ ଏବଂ ସମସ୍ତ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଧନ୍ୟବାଦ ଦେଇଥିଲେ, ଯେଉଁମାନଙ୍କ ପାଇଁ ସେ ଖେଳିଥିଲେ। ଏବେ ପ୍ରଶ୍ନ ହେଉଛି, ଅଶ୍ୱିନୀ ହଠାତ୍ ଆଇପିଏଲ୍ରୁ ବିଦାୟ ନେବାକୁ କାହିଁକି ନିଷ୍ପତ୍ତି ନେଲେ? ତେଣୁ ସେ ଅବସର ଘୋଷଣା କରିବା ସମୟରେ କହିଥିଲେ ଯେ ପ୍ରତ୍ୟେକ ଶେଷ ଏକ ନୂତନ ଆରମ୍ଭ ଆଣିଥାଏ। ତାଙ୍କ ନିଷ୍ପତ୍ତି ପଛରେ ମଧ୍ୟ କିଛି କାରଣ ରହିଛି। ଅଶ୍ୱିନୀଙ୍କ ନଜର ଏବେ ଅନ୍ୟ ଦେଶର ଟି20 ଲିଗ୍ ଉପରେ। ସେ ସେଥିରେ ଖେଳିବାକୁ ଚାହାନ୍ତି ଏବଂ ସେଥିପାଇଁ ଆଇପିଏଲ୍ରୁ ଅବସର ନେବା ଜରୁରୀ ଥିଲା, ଯେଉଁଥିପାଇଁ ଅଶ୍ୱିନୀ ଆଇପିଏଲ୍ରୁ ଅବସର ନେଇଥିବା ଜଣାପଡ଼ିଛି। ଭାରତ ଉପରେ ଲାଗିଲା ଆମେରିକାର 50% ଟାରିଫ୍। ଏବେ କ'ଣ କରିବ ଭାରତ? ଆମେରିକା ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲଗାଇଛି। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ତେବେ ଆମେରିକାର ଗୃହ ସୁରକ୍ଷା ବିଭାଗ ଏହି ସମ୍ପର୍କରେ ଭାରତକୁ ଏକ ନୋଟିସ୍ ଜାରି କରିଛି। ଏଥିରେ କୁହାଯାଇଛି ଯେ ଆମେରିକାରେ 27 ଅଗଷ୍ଟ ରାତି 12ଟା ପରଠାରୁ ଭାରତୀୟ ସାମଗ୍ରୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗିଛି। ତେବେ ପୂର୍ବରୁ ଥିବା 25% ଶୁଳ୍କ ଯୋଡ଼ିବା ପରେ ଏହା ମୋଟ 50% ହୋଇଯାଇଛି। ତେବେ ବୁଧବାର ଭାରତୀୟ ସମୟ 9:30ରୁ ଏହି ନିୟମ ଲାଗୁ ହୋଇଛି। ଏହି ନୋଟିସରେ ଲେଖାଯାଇଥିଲା ଯେ ଯଦି ଭାରତରୁ କୌଣସି ସାମଗ୍ରୀ ନିର୍ଦ୍ଧାରିତ ସମୟ ପରେ ମଧ୍ୟ ଆମେରିକାରେ ପହଞ୍ଚିଥାଏ, ତେବେ ଏହା ଉପରେ ନୂତନ ଶୁଳ୍କ ହାର ଲାଗୁ ହେବ, ଯାହାକି 50%। ଏହା ବ୍ୟତୀତ ଏହା ମଧ୍ୟ ଲେଖାଯାଇଛି ଯେ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରାଯାଇଛି, କାରଣ ଭାରତ ରୁଷରୁ ଅଶୋଧିତ ତେଲ କିଣିବା ଜାରି ରଖିଛି, ଯାହା ଆମେରିକା ପାଇଁ ବିପଦ ସୃଷ୍ଟି କରୁଛି। ଏହା ମଧ୍ୟ ଜାଣିବା ଉଚିତ ଯେ ଭାରତ ଉପରେ ଲାଗୁ ହୋଇଥିବା 50% ଶୁଳ୍କ କେଉଁ ସାମଗ୍ରୀ ଉପରେ ଲାଗୁ ହେବାକୁ ଯାଉଛି। ତେବେ ପୂର୍ବରୁ ଭାରତୀୟ ପୋଷାକ ଉପରେ 9% ଶୁଳ୍କ ଥିଲା, ଯାହା ଏବେ 50% ଶୁଳ୍କ ପରେ 59% ହୋଇଯାଇଛି। ପୋଷାକ ଉପରେ 13.9% ଶୁଳ୍କ ଥିଲା, ଯାହା ଏବେ 63.9% ହୋଇଛି। ଭାରତର ସର୍ବାଧିକ 4.5 କୋଟି ଲୋକେ ଏହି କ୍ଷେତ୍ରରେ କାମ କରନ୍ତି। ତେଣୁ ଏହା ଯୋଗୁଁ ଏହା 5ରୁ 7% ଶ୍ରମିକଙ୍କ ନିଯୁକ୍ତି ପ୍ରଭାବିତ କରିପାରେ। ଏହି ସରକାରୀ ସ୍କିମ୍ରେ ମିଳିବ ପ୍ରତି ମାସ 5000 ପେନ୍ସନ୍। ଭବିଷ୍ୟତକୁ ଆଖି ଆଗରେ ରଖି ଅନେକ ଲୋକେ ବିଭିନ୍ନ ପେନ୍ସନ୍ ଯୋଜନାରେ ନିବେଶ କରନ୍ତି, ଯାହାଦ୍ୱାରା ଯେତେବେଳେ ସେମାନଙ୍କୁ ଟଙ୍କାର ଆବଶ୍ୟକତା ପଡ଼େ ଏବଂ କାମ କରିବାକୁ ଅସମର୍ଥ ହୁଅନ୍ତି, ସେତେବେଳେ ସେମାନଙ୍କ ନିଜ ଖର୍ଚ୍ଚ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ନ ପଡ଼େ। ଏଥିପାଇଁ ସରକାର ଏକ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ନିରନ୍ତର ଏକ ନିର୍ଦ୍ଦିଷ୍ଟ ରାଶି ଜମା କରି ଆପଣ ବୃଦ୍ଧାବସ୍ଥାରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଦେଶର କୋଟି କୋଟି ଲୋକେ ସରକାରୀ ଯୋଜନାରୁ ପେନ୍ସନ୍ ନେଉଛନ୍ତି। ଏହି ସରକାରୀ ଯୋଜନାର ଲକ୍ଷ୍ୟ ହେଉଛି ବୃଦ୍ଧ ବୃଦ୍ଧାମାନଙ୍କୁ ନିୟମିତ ଆୟ ଯୋଗାଇବା, ଯାହାଦ୍ୱାରା ସେମାନେ ଆର୍ଥିକ ଭାବରେ ସୁରକ୍ଷିତ ରହିପାରିବେ। ତେବେ ଛୋଟ ବ୍ୟବସାୟୀ, ଚାଷୀ କିମ୍ବା ସାଧାରଣ ପରିବାରର ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଜମା କରାଯିବାକୁ ଥିବା ପରିମାଣ ଏବଂ ପ୍ରାପ୍ତ ପେନ୍ସନ୍ ପୂର୍ବରୁ ସ୍ଥିର ହୋଇଥାଏ। ତେବେ 18ରୁ 40 ବର୍ଷ ବୟସର ଲୋକମାନେ ଅଟଳ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ ବହୁତ କମ୍ ପରିମାଣର ଯୋଗଦାନ ଦେବାକୁ ପଡ଼ିବ, ଯାହାଫଳରେ ଅନେକ ଲୋକଙ୍କ ପାଇଁ ଏଥିପାଇଁ ଆବେଦନ କରିବା ବହୁତ ସହଜ ହୋଇଯାଇଛି। ଯେତେ ଶୀଘ୍ର ଆପଣ ଆବେଦନ କରିବେ, ଆପଣଙ୍କର ପ୍ରିମିୟମ୍ ସେତେ କମ୍ ହେବ। ଜମ୍ମୁର ବୈଷ୍ଣୋଦେବୀ ଭୂସ୍ଖଳନରେ 36 ମୃତ। ବନ୍ୟାରେ ଭୟଙ୍କର ସ୍ଥିତି, ଉଦ୍ଧାର କାର୍ଯ୍ୟରେ ବାୟୁସେନା ସାମିଲ। ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀରେ ବନ୍ୟା ଓ ଭୂସ୍ଖଳନର ଭୟଙ୍କର ରୂପ। ବୈଷ୍ଣୋଦେବୀ ଯାତ୍ରା ପଥରେ ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏଁ 36 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରାଯାଇଛି। ତେବେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୂରା ଦମ୍ ଲଗାଇ ଦେଇଛନ୍ତି ଭାରତୀୟ ସେନା। ଏପର୍ଯ୍ୟନ୍ତ ଜମ୍ମୁ ଡିଭିଜନରୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ, ପୋଲିସ ଏବଂ ସେନା ସତର୍କ ଅଛନ୍ତି। ତେବେ ଉତ୍ତର ରେଳବାଇ ଜମ୍ମୁ ଅଭିମୁଖେ ଯାଉଥିବା 22ଟି ଟ୍ରେନ୍କୁ ବାତିଲ କରିଥିବା ବେଳେ 27ଟି ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ଆପଣଙ୍କ ସାମ୍ନାରେ ରହିଛି ସେହି ସମୟର ଦୃଶ୍ୟ। ବୈଷ୍ଣୋଦେବୀ ଯିବା ରାସ୍ତାରେ ଅର୍ଦ୍ଧକୁମାରୀରେ ଭୂସ୍ଖଳନ ହୋଇଥିଲା। ଏଠାରେ ଦବିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ବାୟୁସେନାକୁ ବି ନିୟୋଜିତ କରାଯାଇଛି। ତେବେ ଆଗକୁ ଆହୁରି ବର୍ଷା ଚେତାବନୀ ଦିଆଯାଇଥିବାରୁ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ବାୟୁସେନାର ସି-130 ବିମାନ ରିଲିଫ ସାମଗ୍ରୀ ଧରି ଜମ୍ମୁରେ ପହଞ୍ଚିଛି। ଗଣେଶ ପୂଜାରେ ଅଘଟଣ, ସ୍କୁଲରେ ଟଳି ପଡ଼ିଲେ ଶିକ୍ଷକ। ଗଣେଶ ପୂଜା ବେଳେ ଟଳି ପଡ଼ିଲେ ସହକାରୀ ଶିକ୍ଷକ। ପୁଷ୍ପାଞ୍ଜଳି ଦେବାବେଳେ ତଳେ ପଡ଼ିଗଲେ ଶିକ୍ଷକ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇର। ସଲେଇକେନା ପ୍ରାଥମିକ ବିଦ୍ୟାଳୟରେ। ତେବେ ଅଧିକ ସୂଚନା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଟଳିଗଲା ବଡ଼ ବିପଦ। ହଠାତ୍ ଭୁଶୁଡ଼ି ପଡ଼ିଲା କଟକ ରେଳ ଷ୍ଟେସନ ଛାତ। ଚଳଚଞ୍ଚଳ ଥିଲା କଟକ ରେଳ ଷ୍ଟେସନ ଛାତ। ହଠାତ୍ ଟ୍ରାକ୍ ଉପରେ ପଡ଼ିଲା ଉପର ସେଡ୍ର କିଛି ଅଂଶ। ଭୟଭୀତ ହୋଇପଡ଼ିଲେ ପ୍ଲାଟଫର୍ମରେ ଥିବା ଯାତ୍ରୀମାନେ। ତେବେ କେମିତି ଭୁଶୁଡ଼ି ପଡ଼ିଲା ଛାତ? ଭଗ୍ନାବଶେଷ ତଳେ କେହି ରହିଯାଇଛନ୍ତି କି? କାମ କରୁଥିବା ଶ୍ରମିକ ଫସିଗଲେ କି? ଏପରି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଥିଲା। କିନ୍ତୁ ଅଘଟଣ ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଘଟଣାସ୍ଥଳରେ ଥିବା ରେଳବାଇ ପୋଲିସ ଅଧିକାରୀ। ସେ କହିଥିଲେ ଯେ ଏହା ଏକ ପୁରୁଣା ଛାତ ଥିଲା। ଏହାକୁ ଭଙ୍ଗାଯିବା କାମ ଚାଲିଥିଲା। ଲୋକଙ୍କୁ ବାହାର କରାଯାଇ ବ୍ୟାରିକେଡ୍ ଲଗାଇ ଭଙ୍ଗାଯାଉଥିଲା। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଟ୍ରାକ୍ରୁ ଭଗ୍ନାବଶେଷ ବାହାର କରିବାର କାମ। ଜେସିବି ସାହାଯ୍ୟରେ ତୁରନ୍ତ ଟ୍ରାକ୍କୁ ସଫା କରିବାରେ ଲାଗି ପଡ଼ିଥିଲେ କର୍ମଚାରୀ। ତେବେ ଏହି ଘଟଣାର ଖବର ଜଣାପଡ଼ିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ସଦର, ଚୌଦ୍ୱାର ଓ ବାରବାଟୀ ବିଧାୟକ। ଘଟଣା ସମ୍ପର୍କରେ ରେଳବାଇ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ କଟକ ରେଳ ଷ୍ଟେସନର ଚାଲିଛି ନବୀକରଣ କାମ। ତାମିଲନାଡୁର ୟୁଆର୍ସି ସଂସ୍ଥା ନବୀକରଣ କାମ ହାତକୁ ନେଇଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କାମ ଶେଷ ହେବାର ଅଛି। କିନ୍ତୁ ଏହା ପୂର୍ବରୁ ଛାତ ଭୁଶୁଡ଼ି ପଡ଼ିବାରୁ ଭୟଭୀତ ହୋଇପଡ଼ିଥିଲେ ଲୋକେ। ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ, ରାଜ୍ୟରେ କେମିତି ବଢ଼ିବ ଚାଷୀଙ୍କ ଆୟ? ସାରା ରାଜ୍ୟରେ ସାରର ଘୋର ଅଭାବ ଦେଖାଦେଇଛି। ଅଭିଯୋଗ ହେଉଛି, ଚାଷୀଙ୍କ ଆବଶ୍ୟକ ମୁତାବକ ସାର ଯୋଗାଣ ହୋଇପାରୁନି। ସାର ନ ମିଳିବାରୁ ଚାଷୀ ବାଧ୍ୟ ହୋଇ ଚାଷ କାମ ଛାଡ଼ି ଆନ୍ଦୋଳନରେ ସାମିଲ ହେଉଛନ୍ତି। ଫଳରେ ବିଲରେ ଚାଷ ଜମି ଉଜୁଡ଼ି ଯିବାକୁ ବସିଲାଣି। ଅଧିକାଂଶ ପ୍ୟାକ୍ସରେ ସାର ନାହିଁ। 10 ବସ୍ତା ମାଗିଲେ ବସ୍ତାଏ ମିଳୁଛି। ଏତିକି ବେଳେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାରେ ଦେଉଥିବା 2000 ଟଙ୍କାର ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। ସରକାରଙ୍କ ସବସିଡି ପରେ ୟୁରିଆ 266 ଟଙ୍କା 50 ପଇସା ହୋଇଛି। ସେହିପରି ଡିଏପିର ଦାମ ରହିଛି 1350 ଟଙ୍କା। କିନ୍ତୁ ବଜାରରେ ୟୁରିଆ 500ରୁ 600 ଟଙ୍କାରେ ବିକ୍ରି ହେଉଛି। ସେହିପରି ଡିଏପି 1800 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଧାଡ଼ିରେ ଛିଡ଼ା ହୋଇ ସାର ନ ପାଇଲେ ଖୋଲା ବଜାରରୁ କିଣୁଛନ୍ତି ଚାଷୀ। ଏହାବାଦ୍ ଶ୍ରମିକ ମଜୁରୀ ଓ ଅନ୍ୟାନ୍ୟ ଖର୍ଚ୍ଚ ବି ରହିଛି। ତେଣୁ ଚାଷୀଙ୍କ ଆୟ ବଢ଼ାଇବାକୁ ସରକାର ଯୋଗାଇ ଦେଉଥିବା ଆର୍ଥିକ ସହାୟତା ବଢ଼ାଇବାକୁ ଦାବି କରିଛନ୍ତି ଚାଷୀ। ରାଜ୍ୟରେ 19 ଜୁଲାଇରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ଜଟିଳ ପ୍ରକ୍ରିୟା ଯୋଗୁଁ ଧିମେଇ ଯାଇଥିଲା। ବିଶେଷ କରି ଭାଗଚାଷୀଙ୍କୁ ବହୁ ଅସୁବିଧା ଭୋଗ କରିବାକୁ ପଡ଼ିଥିଲା। ବିଭିନ୍ନ ଆଡ଼ୁ ଅଭିଯୋଗ ପରେ ସରକାର ଏହାର ସରଳୀକରଣ କରିଛନ୍ତି। ପଞ୍ଜୀକରଣ ବେଳେ ଲିଗାଲ ହେୟାର ବା ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ଘୋଷଣାନାମା। ଏପଟେ ପଞ୍ଜୀକରଣ ଅବଧି ବଢ଼ାଇବାକୁ ମଧ୍ୟ ସରକାର ବିଚାର କରୁଛନ୍ତି। ଗାଁରେ ନିର୍ମାଣ ହେବ ସହର ଭଳି ରାସ୍ତା, ବିପର୍ଯ୍ୟୟ ମୁକାବିଲା କରିବ ମୁଖ୍ୟମନ୍ତ୍ରୀ ସଡ଼କ। ସହରର ରାସ୍ତା ଭଳି ହେବ ଗ୍ରାମ୍ୟ ରାସ୍ତା। ବନ୍ୟା ଓ ବାତ୍ୟା ଭୟ ଥିବା ଜିଲ୍ଲାଗୁଡ଼ିକରେ ବିପର୍ଯ୍ୟୟ ମୁକାବିଲା ପାଇଁ ପକ୍କା ରାସ୍ତା ନିର୍ମାଣ ହେବ। ଏଥିପାଇଁ 5 ବର୍ଷରେ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ରାସ୍ତାର ଓସାର ଓ ଉଚ୍ଚତା ବଢ଼ିବ, ଡ୍ରେନେଜ୍ ବ୍ୟବସ୍ଥା ରହିବ ଓ ସୁରକ୍ଷା ପ୍ରାଚୀର ଦୁଇପଟେ ରହିବ। ବନ୍ୟା ବାତ୍ୟା ପ୍ରଭାବିତ 15 ଜିଲ୍ଲାରେ ଚକାଚକ ହେବ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଭଳି ରାସ୍ତା ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। ଖର୍ଚ୍ଚ ହେବ 1000 କୋଟି। 2025-26ରେ 50 କୋଟି, ପର ଦୁଇ ଆର୍ଥିକ ବର୍ଷରେ 200 କୋଟି ଲେଖାଏଁ ଖର୍ଚ୍ଚ ହେବ। ସେହିପରି 2028-29ରେ 250 କୋଟି ଓ ଶେଷ ବର୍ଷ 300 କୋଟି ଖର୍ଚ୍ଚ କରାଯିବ। ପୂର୍ବରୁ ବାରମ୍ବାର ନଷ୍ଟ ହୋଇଥିବା ରାସ୍ତା ଏହି ଯୋଜନାରେ ସାମିଲ ହେବ। ତେବେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମରେ ରହିଛି ବାତ୍ୟା ଭୟ। ସେହିଭଳି ମାଲକାନଗିରି, କୋରାପୁଟ, ରାୟଗଡ଼ା, ସମ୍ବଲପୁରରେ ବନ୍ୟା ଭୟ ଅଧିକ ରହୁଛି। ତେଣୁ ଏହି ଜିଲ୍ଲାଗୁଡ଼ିକର ତଳିଆ ରାସ୍ତାକୁ ଟାର୍ଗେଟ କରାଯାଇଛି। କାରଣ ବନ୍ୟା ଓ ବାତ୍ୟା ଯୋଗୁଁ ଏହି ଜିଲ୍ଲାରେ ରାସ୍ତା ଅଧିକ ପ୍ରଭାବିତ ହୋଇଥାଏ। ବିଶେଷ କରି ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ବଜାର ଓ ଅନ୍ୟ ଜରୁରୀ ସେବାରେ ଯାତାୟାତ ଲାଗି ବ୍ୟବହୃତ ରାସ୍ତାକୁ ପ୍ରାଥମିକତା ଦିଆଯିବ। ରାସ୍ତାର ଓସାର ଓ ଉଚ୍ଚତା ବଢ଼ିବ, ଡ୍ରେନେଜ୍ ବ୍ୟବସ୍ଥା ରହିବ ଓ ସୁରକ୍ଷା ପ୍ରାଚୀର ଦୁଇପଟେ ରହିବ। 5 ବର୍ଷରେ ରାସ୍ତା ଖରାପ ହେଲେ ସମ୍ପୃକ୍ତ ଠିକା ସଂସ୍ଥା ଦାୟୀ ରହିବେ ଓ ନିଜ ଖର୍ଚ୍ଚରେ ରାସ୍ତା ମରାମତି କରିବେ। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବରରୁ ଶସ୍ତା ହୋଇଯିବ ଏହିସବୁ ସାମଗ୍ରୀ, ଜିଏସ୍ଟିରେ ଆସିବ ପରିବର୍ତ୍ତନ। ଦେଶରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଯୋଗୁଁ ଲୋକଙ୍କ ବଜେଟ୍ ଉପରେ ଏକ ବଡ଼ ପ୍ରଭାବ ପଡ଼ୁଛି। ଲୋକମାନେ ଜିନିଷ କିଣିବାକୁ ଗଲେ ବଜେଟ୍ ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼େ। ପ୍ରକୃତରେ। କିଣାକାଟା ସମୟରେ ସରକାର ଯେଉଁ ଜିଏସ୍ଟି ସଂଗ୍ରହ କରନ୍ତି, ତାହା ଲୋକଙ୍କ ବଜେଟ୍ ଉପରେ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାରଙ୍କ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ସରକାରଙ୍କ ଦ୍ୱାରା ଜିଏସ୍ଟିରେ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଜୋରଦାରରେ ଲାଗିଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ଲାଲକିଲ୍ଲାରୁ ଦେଇଥିବା ଭାଷଣରେ ନୂଆ ଜିଏସ୍ଟି ବ୍ୟବସ୍ଥା ଘୋଷଣା କରିଥିଲେ। ଏହି ଅଧୀନରେ କେବଳ ଦୁଇଟି ଟିକସ ସ୍ଲାବ, 5% ଏବଂ 18% ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଏହାପରେ 2020 21 ଅଗଷ୍ଟରେ ଦିଲ୍ଲୀରେ ଅନୁଷ୍ଠିତ ମନ୍ତ୍ରୀ ଗୋଷ୍ଠୀର ବୈଠକରେ 12% ଏବଂ 28% ଟିକସ ସ୍ଲାବ ହଟାଇବା ପାଇଁ ଏହି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ସରକାର ଦୈନନ୍ଦିନ ଜୀବନରେ ଅଧିକ ବ୍ୟବହୃତ ହେଉଥିବା ଜିନିଷ ଏବଂ ସେବାଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରୁଛନ୍ତି। ବ୍ରାଣ୍ଡେଡ୍ ମିଠା, ପ୍ୟାକେଜ୍ ହୋଇଥିବା ଖାଦ୍ୟ ଏବଂ ପାନୀୟ, କପଡ଼ା ଉତ୍ପାଦ, ସିମେଣ୍ଟ ଏବଂ ନିର୍ମାଣ ସମ୍ବନ୍ଧୀୟ ଜିନିଷ, ସେଲୁନ୍ ଏବଂ ବିୟୁଟି ପାର୍ଲର ଭଳି ସେବା ଇତ୍ୟାଦି ଉପରେ ଜିଏସ୍ଟି 5%କୁ ହ୍ରାସ କରିବାର ଯୋଜନା ରହିଛି। ତଥାପି ବର୍ତ୍ତମାନ ବ୍ରାଣ୍ଡେଡ୍ ମିଠା ଏବଂ ପ୍ୟାକେଟ୍ ଖାଦ୍ୟ ଉପରେ 18%, 1000 ଟଙ୍କାରୁ କମ୍ ପୋଷାକ ଉପରେ 5%, ଏହା ଉପରେ 12%, ସିମେଣ୍ଟ ଉପରେ 28%, ମଧ୍ୟମ ଏବଂ ଉଚ୍ଚ ରେଞ୍ଜ ସେଲୁନ୍ ଉପରେ 18% ଜିଏସ୍ଟି ଲାଗୁ ହୋଇଛି। ଏହି ଜିନିଷଗୁଡ଼ିକରେ ହ୍ରାସ ପରେ ଗ୍ରାହକମାନେ ଲାଭ ପାଇବେ। ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ, ଟଙ୍କା ମିଳିନଥିଲେ କରନ୍ତୁ ଆବେଦନ। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଅଗଷ୍ଟ 9 ତାରିଖରେ ଆସିସାରିଛି। କିନ୍ତୁ ଏବେ ବି ଅନେକ ହିତାଧିକାରୀ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ହିତାଧିକାରୀ। ତେବେ ଯେଉଁମାନଙ୍କୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିନାହିଁ, ସେମାନେ ଆଦୌ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ଆପଣଙ୍କ ଖାତାକୁ କୌଣସି କାରଣବଶତଃ ଟଙ୍କା ଆସିନାହିଁ, ତାହେଲେ ଆପଣ ପୁଣି ଥରେ ଏହି ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ ଏବଂ ସିଧାସଳଖ ଚତୁର୍ଥ ପର୍ଯ୍ୟାୟରେ 20,000 ଟଙ୍କା ପାଇପାରିବେ। ସେହିଭଳି 21 ବର୍ଷ ହୋଇଯାଇଥିବା ଯୁବତୀମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିପାରିବେ ଏବଂ ସିଧାସଳଖ ସରକାରଙ୍କ ପାଖରୁ 20,000 ଟଙ୍କା ପାଇପାରିବେ। ଓଡ଼ିଆ ଅସ୍ମିତାକୁ ଅପମାନ, ଅନୁଭବଙ୍କ ଚାରିଧାମକୁ ଭକ୍ତଙ୍କ ବିରୋଧ, କଂଗ୍ରେସ ଟାର୍ଗେଟରେ ବିଜେପି। ବିଜେପି ନେତା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱାରା ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ଚାରିଧାମ ଶବ୍ଦ ବ୍ୟବହାରକୁ ଦୃଢ଼ ବିରୋଧ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି ଯେ ଏହା କି ପ୍ରକାରର ଓଡ଼ିଆ ଅସ୍ମିତା? ପବିତ୍ର ଶବ୍ଦ ଚାରିଧାମ ହିନ୍ଦୁ ଧର୍ମର ଚାରୋଟି ପବିତ୍ର ତୀର୍ଥସ୍ଥଳୀକୁ ବୁଝାଇଥାଏ। ଚଳଚ୍ଚିତ୍ର ବ୍ୟାନରରେ ଚାରିଧାମକୁ ଏପରି ଲଜ୍ଜାଜନକ ଭାବରେ ଦର୍ଶାଯାଇଛି, ଯାହା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏହା ପ୍ରକୃତରେ ଘୃଣ୍ୟ ଏବଂ ଆମ ସଂସ୍କୃତି ଏବଂ ପରମ୍ପରାର ଅପମାନ। ତେବେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? କିଛି ଲୋକ କାହିଁକି ଅଶ୍ଳୀଳତାକୁ ପ୍ରୋତ୍ସାହିତ କରି ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କୁ ଅପମାନିତ କରିବାକୁ ଚାହୁଁଛନ୍ତି, ପିସିସି ମୁଖ୍ୟ ତାହା ଜାଣିବାକୁ ଚାହୁଁଛନ୍ତି ବୋଲି ଭକ୍ତ ଚରଣ ଦାସ କହିଛନ୍ତି। ଦୁର୍ଭାଗ୍ୟବଶତଃ ଏହି ବ୍ୟାନରରେ ମୁଖ୍ୟ ଅଭିନେତା ହେଉଛନ୍ତି ବିଜେପିର ନେତା। ଯେଉଁ ଦଳ ଓଡ଼ିଆ ଅସ୍ମିତା ଏବଂ ହିନ୍ଦୁତ୍ୱ ବିଷୟରେ ପ୍ରଚାର କରି କ୍ଷମତା ହାସଲ କରିଥିଲା ବୋଲି ବରିଷ୍ଠ କଂଗ୍ରେସ ନେତା କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଚାରିଧାମ: ଏକ ଜର୍ଣ୍ଣି ୱିଦିନ୍ର ପ୍ରଥମ ପୋଷ୍ଟର ଚଳିତ ବର୍ଷ ଜୁନ୍ ମାସରେ ଉନ୍ମୋଚିତ ହୋଇଥିଲା। ଏହି ବଡ଼ ବଜେଟ୍ ଫିଲ୍ମଟି ଦୁର୍ଗାପୂଜା ମହୋତ୍ସବ ସମୟରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାର ଯୋଜନା ରହିଛି। କିନ୍ତୁ ଏହା ପୂର୍ବରୁ ଚାରିଧାମର ପୋଷ୍ଟରକୁ ନେଇ ବିଭିନ୍ନ ମହଲରେ ନିନ୍ଦା ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ପୁଣି ରାଜନୀତି ମଧ୍ୟ ଜୋର ଧରିଛି। 30 ତାରିଖରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ। ଏହି ତିନି ଜିଲ୍ଲା ପାଇଁ ଛୁଟି ଘୋଷଣା। 30 ତାରିଖରେ ତିନି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଏହି ତିନି ଜିଲ୍ଲା ହେଲେ ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା। ତେବେ ଏହି ତିନି ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ, କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ହଲିଡେ ଘୋଷଣା ହୋଇଛି। ତେବେ 29 ତାରିଖକୁ ସରକାରୀ ଛୁଟି ଘୋଷଣା କରାଯାଇଥିବା ବେଳେ ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖ ଛୁଟି ରହିବ। ତେବେ ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟାଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାର କାର୍ଯ୍ୟ ଦିବସ ଘୋଷଣା ହୋଇଛି। ତେବେ ଗଣପର୍ବ ନୂଆଖାଇ ପରଦିନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ତାରିଖରେ ରାଜ୍ୟର ସବୁ ସ୍କୁଲ, କଲେଜ ବନ୍ଦ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଏମ୍ସ ଡାକ୍ତରଙ୍କ ବଡ଼ ଆବିଷ୍କାର, 100 ଟଙ୍କାରେ କ୍ୟାନ୍ସର ଟେଷ୍ଟ। କର୍କଟ ଭଳି ମାରାତ୍ମକ ରୋଗ ଚିହ୍ନଟ କରିବାକୁ ସାଧାରଣତଃ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଲାଗେ। ଏପରିକି ରିପୋର୍ଟ ଆସିବାକୁ ଅନେକ ଦିନ ବି ସମୟ ଲାଗିଥାଏ। କିନ୍ତୁ ଏମ୍ସ ଦିଲ୍ଲୀର ଡାକ୍ତରମାନେ ଏକ ନୂଆ ଟେଷ୍ଟ କିଟ୍ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ମାତ୍ର 2 ଘଣ୍ଟାରେ କର୍କଟ ରୋଗ ଚିହ୍ନଟ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କିଟ୍ର ମୂଲ୍ୟ 100 ଟଙ୍କାରୁ ବି କମ୍ ରହିଛି, ଯାହାଦ୍ୱାରା ଏହା ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ ହୋଇପାରିବ। ଏହି କିଟ୍ ଏମ୍ସର ଆନାଟୋମି ବିଭାଗର ଡାକ୍ତର ସୁଭାଷ ଚନ୍ଦ୍ର ଯାଦବ ଏବଂ ତାଙ୍କ ଟିମ୍ ପୂର୍ବ ଗାଇନିଂ ବିଭାଗର ଏଚ୍ଓଡି ଏବଂ ତାଙ୍କ ସହ ମିଶି ଏହା ବିକଶିତ କରିଛନ୍ତି। ଏହା ଏକ ନାନୋଟେକ୍ ଆଧାରିତ ଭିଜୁଆଲ ଡାଇଗ୍ନୋଷ୍ଟିକ୍ କିଟ୍, ଯାହା ବିଶେଷ କରି ମହିଳାମାନଙ୍କଠାରେ ଉଚ୍ଚ ବିପଦପୂର୍ଣ୍ଣ ଏଚ୍ପିଭି ଦ୍ୱାରା ହେଉଥିବା ସର୍ଭାଇକାଲ କର୍କଟକୁ ତୁରନ୍ତ ଚିହ୍ନଟ କରିପାରିବ। ଏହି କିଟ୍ ସମ୍ପ୍ରତି ଜାତୀୟ ବାୟୋ ଏଣ୍ଟରପ୍ରିନିୟରସିପ୍ ପ୍ରତିଯୋଗିତା ବା ଏନ୍ବିଇସି 2025ରେ ଦେଶବ୍ୟାପୀ 3100 ଉଦ୍ଭାବନ ମଧ୍ୟରୁ ପ୍ରଥମ ସ୍ଥାନ ପାଇଛି। ଏନେଇ ଦଳକୁ 6 ଲକ୍ଷ ଟଙ୍କାର ପୁରସ୍କାର ଏବଂ ଏହାକୁ ଏକ ଷ୍ଟାର୍ଟଅପ୍ ଭାବରେ ଆଗକୁ ନେବା ପାଇଁ ପାଣ୍ଠି ମଧ୍ୟ ଦିଆଯିବ ବୋଲି ଘୋଷଣା ହୋଇଛି। ମାନବିକତା ଦେଖାଇଲା ଭାରତ, ପୁଣି ଥରେ ବିପଦ ନେଇ ଶତ୍ରୁ ଦେଶକୁ କରିଲା ସତର୍କ। ଭାରତ ତଇ ନଦୀର ଜଳସ୍ତର ବୃଦ୍ଧି ପାଇବା ନେଇ ପାକିସ୍ତାନକୁ ସତର୍କ କରାଇଛି ଭାରତ। ବୁଧବାର ନୂଆଦିଲ୍ଲୀରୁ ଜାରି ହୋଇଥିବା ସତର୍କତା ଅନୁଯାୟୀ, ଅନେକ ପ୍ରମୁଖ ଡ୍ୟାମ୍ରୁ ଅତିରିକ୍ତ ପାଣି ଛଡ଼ାଯାଇଛି, ଯାହାଫଳରେ ପାକିସ୍ତାନର ଅଞ୍ଚଳଗୁଡ଼ିକ ମଧ୍ୟ ବନ୍ୟାର ଆଶଙ୍କାରେ ଅଛି। ମାନବିକତା ଦୃଷ୍ଟିରୁ ଭାରତ ଏହି ଚେତାବନୀ ପଠାଇଛି। ସୂତ୍ର ଅନୁସାରେ, ଭାରତ ସୋମବାର ପ୍ରଥମ ସତର୍କତା ଜାରି କରିଥିଲା। ଏହାପରେ ମଙ୍ଗଳବାର ଏବଂ ବୁଧବାର ପାକିସ୍ତାନକୁ ମଧ୍ୟ ନୂତନ ଚେତାବନୀ ପଠାଯାଇଥିଲା। ତେବେ ସତର୍କତାରେ କୁହାଯାଇଛି ଯେ ତାଇ ନଦୀରେ ବନ୍ୟା ଆସିବାର ବହୁ ସମ୍ଭାବନା ରହିଛି। ତାଇ ନଦୀ ହିମାଳୟରୁ ଉତ୍ପନ୍ନ ହୋଇ ଜମ୍ମୁ ଅଞ୍ଚଳ ଦେଇ ଯାଏ ଏବଂ ପାକିସ୍ତାନରେ ଚେନାବ ନଦୀରେ ମିଶିଥାଏ। ନିରନ୍ତର ବର୍ଷା ଯୋଗୁଁ ଅନେକ ଡ୍ୟାମ୍ର ଗେଟ୍ ଖୋଲିବାକୁ ପଡ଼ିଲା, ଯାହାଫଳରେ ଜଳସ୍ତର ଆହୁରି ବୃଦ୍ଧି ପାଇଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।